ବିଶ୍ୱାସରେ ବିଷ ଦେଇ ବନ୍ଧେଇ ଦେଲା ବନ୍ଧୁ। ରାଜସ୍ଥାନରେ ବନ୍ଧା ପଡ଼ିଛି ଓଡ଼ିଆ ଶ୍ରମିକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରମାଲ ଗ୍ରାମର ନରୋତ୍ତମ ଶବର। 30 ବର୍ଷର ଏହି ବ୍ୟକ୍ତି ଜଣକ ରାଜସ୍ଥାନର ଏକ କମ୍ପାନୀରେ ବନ୍ଧା ପଡ଼ିଥିବା ଜଣାପଡ଼ିଛି। ନରୋତ୍ତମ ଶବରଙ୍କ ବନ୍ଧୁ ମୋହନ ଦଳପତି। 30 ବର୍ଷ ବୟସର ଏହି ବ୍ୟକ୍ତି ଜଣକ ନରୋତ୍ତମଙ୍କୁ 50,000 ଟଙ୍କାରେ ବନ୍ଧା ପକାଇ କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ରାଜସ୍ଥାନର ଉମରେଡ୍ ନାମକ ଏକ ମତ୍ସ୍ୟ କମ୍ପାନୀରେ ନରୋତ୍ତମ ଅଟକ ଥିବା ଜଣାପଡ଼ିଛି। ତାଙ୍କ ସହିତ ଯାଇଥିବା ଅନ୍ୟ ସାଙ୍ଗମାନେ ନିଜ ନିଜ ଘରକୁ ଫେରିଥିଲେ ମଧ୍ୟ ନରୋତ୍ତମ ଫେରି ପାରିନାହାନ୍ତି। ଏପଟେ ନିଜ ଗାଁରେ ପୁଅର ଫେରିବା ବାଟକୁ ଅପେକ୍ଷା କରି କରି ଶେଷରେ ବାପା ରାଜେନ୍ଦ୍ର ଶବର ମୃତ୍ୟୁବରଣ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଜସ୍ଥାନରେ ବନ୍ଧା ପଡ଼ିଥିବା ନରୋତ୍ତମଙ୍କୁ ମୁକୁଳାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀଙ୍କ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍। ଆଜ୍ଞା, ହେଲା ପରେ ହେଲା, ଫୁସା ଫୁସି କରି ଧରି ନେଲା।